ଦେଖନ୍ତୁ ଏଠି ଅଛନ୍ତି ବଣପଲ୍ଲୀ ମାଆ ଅଛନ୍ତି, ଯେଉଁଠିକି ପଞ୍ଚୁଦଣ୍ଡ ଚାଲିଛି ଆମର ଧନୁଯାପଲ୍ଲୀରେ। ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ପଞ୍ଚୁଦଣ୍ଡ ଅର୍ଥ ପାଞ୍ଚ ମାଆଙ୍କ ମିଳନ ହେବ ତା'ର ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି ଆପଣଙ୍କୁ। ଏଇଟା ହେଲା ପ୍ରଥମ ବଣପଲ୍ଲୀ, ଆ ପରେ ପରେ ଆହୁରି ବି ଚାରି ପାର୍ଟି ଅଛନ୍ତି। ମୁଁ ଆଗକୁ ଆଗକୁ ବଢ଼ୁଛି, ଆପଣଙ୍କୁ ଭିଡ଼ିଓ ଦେଖାଇବି ତା'ର। ଏଠି ଅଛନ୍ତି ବାଣତୁମ୍ବୁ, ତାଙ୍କର ବି ଚାଲିଛି ଏଠି ଧୂଳିଦଣ୍ଡ ଚାଲିଛି। ଧୂଳିଦଣ୍ଡ ସରିବା ପରେ ବନ୍ଧକୁ ଯିବେ, ସେଇଠୁ ରିଟର୍ନ ହେବା ପରେ ଦାଣ୍ଡରେ ହିଁ ହେବ ପଞ୍ଚୁଦଣ୍ଡ ମହାମିଳନ। ଯେଉଁଟା ଦେଖୁଥିବେ ଆପଣମାନେ, ପାଞ୍ଚ ମାଆଙ୍କ ଆଜି ମିଳନ ହେଉଛି। ଆମେ ପ୍ରଥମରେ ଦେଖିଲେ ବଣପଲ୍ଲୀ, ଦ୍ୱିତୀୟ ଏଇଠି ଆମେ ଅଛନ୍ତି ଯେ ବାଣ, ପ୍ରଥମରେ ଥିଲେ ବଣପଲ୍ଲୀ, ତାପରେ ଆସିଲେ ବାଣତୁମ୍ବୁ, ତିନି ନମ୍ବର୍ରେ ଆସିଲେ ଧନୁଯାତ୍ରା, ବର୍ତ୍ତମାନ ମୁଁ ଆସିଛି ପନ୍ତିଖାରି, ଯେଉଁଟାକି ଚାରି ନମ୍ବର୍ ଅଛନ୍ତି। ଏଠି ଦେଖନ୍ତୁ ଲୋକମାନେ ବି ବହୁତ ଗହଳି ଅଛନ୍ତି ଏଠି। ଏଠି କ'ଣ ଚାଲିଛି ଟିକେ ଦେଖିବା, ଦେଖନ୍ତୁ କେତେ ସୁନ୍ଦର ଭାବେ ଗହଳି ଅଛନ୍ତି ଲୋକମାନେ।
ପେଟକୁ ଦେଖ ଆଉ ଆଚାର ଚଟୁଛି ଦେଖ। ମୋବାଇଲ ରେ କେମିତି ଆସିବ ଭିଜୁଆଲ ତ ମୁଁ ଜାଣିନି, ମୋ ମୋବାଇଲ ଏଠି ପ୍ରୋବ୍ଲେମ ହେଇଗଲା। ମୁଁ ଆଉ ଜଣଙ୍କ ମୋବାଇଲ ଦଣ୍ଡୁଆ ଭାଇଙ୍କ ମୋବାଇଲ ମାଗିଛି ମୋବାଇଲରେ। ବେଲଗୁଣ୍ଡା ଯାଇ ସାରିଲେ ସେ ଯାଉଛନ୍ତି ପଞ୍ଚକାରୀ ଦେଖନ୍ତୁ କେତେ କିଭଳି ଅଛନ୍ତି। ପ୍ରଥମେ ବେଲଗୁଣ୍ଠା, ତାପରେ ପତିକାରୀ, ବର୍ତ୍ତମାନ ଆସୁଛନ୍ତି ତନରଡ଼ା, ତନରଡ଼ା ଦଣ୍ଡ ଦେଖନ୍ତୁ ତନରଡ଼ା ବି ଆସିଲେଣି। ତାପରେ ଆଉ ଦୁଇ ପାର୍ଟି ବାକି ଅଛନ୍ତି, ସେମାନଙ୍କ ଭିଡ଼ିଓ ବି ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ପାଣନ୍ତଙ୍କୁ ଦଣ୍ଡ ଆସିଲେ, ପ୍ରଥମେ ବେଲ ଗୁଣ୍ଠା, ତାପରେ ପତିକାରୀ। ଦେଖନ୍ତୁ ବର୍ତ୍ତମାନ ଆସିଲେ ବଣପୁଲି, ଆମର ଚାରିଟା ଦଣ୍ଡ ପାର୍ଟି ଆ ପୂର୍ବରୁ ନଦୀ ତୋଟକୁ ଗମନ କରିସାରିଲେଣି। ବର୍ତ୍ତମାନ ଲାଷ୍ଟରେ ଅଛନ୍ତି ବଣପୁଲି ଅଛନ୍ତି। ମୁଁ ଏଇଠୁ ଆପଣଙ୍କୁ ଭିଡ଼ିଓ ଦେଖାଇ ସାରିବା ପରେ ଡାଇରେକ୍ଟ ମୁଁ ନଦୀ ପାଖରେ ହିଁ ଆସିଲି, ଆଉ ବାକି ଭିଡ଼ିଓ ଆଗକୁ ଯାହା କିଛି ଭିଡ଼ିଓ କରିବାର କିଛି ନଦୀ ପାଖରେ ହିଁ କରିବି।
ପାଞ୍ଚ ପାର୍ଟି ଦଣ୍ଡ ଥିଲେ, ଇଏ ବେଲଗୁଣ୍ଠା, ବାଣତୁମ୍ବୁ, ପନ୍ଥିକାରୀ, ବଣପୁଲି, ତମରଡ଼ା, ସେମାନେ ସମସ୍ତେ ଧୂଳିଦଣ୍ଡ କାର୍ଯ୍ୟକ୍ରମ ସରିବା ପରେ ନଦୀ ତଟରେ ପହଞ୍ଚି ଯାଇଛନ୍ତି ସମସ୍ତେ। ଦେଖନ୍ତୁ କେଡ଼େ ସୁନ୍ଦର ଭିୟୁ ଆସୁଛି, କେତେ ପରିମାଣରେ ଗହଳି ବି ଅଛନ୍ତି। କେତେ ଜୋରରେ ଫରଫର ହେଇକି ବାନା ବି ଉଡ଼ୁଛି, ପବନ ବି ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ ନଦୀର ଭିଜୁଆଲ୍ଟା ପୁରା ଆପଣଙ୍କୁ ମୁଁ ଦେଖାଉଛି। ଏଇଠି ଜାହାଜ ଯେମିତି ରହିଛି, ନିତ୍ୟାନ୍ତ ପୂଜା କାର୍ଯ୍ୟକ୍ରମ ରହିଛି। ପୂଜା କାର୍ଯ୍ୟକ୍ରମ ସାରିବା ପରେ ପୁଣି ଆଉଥରେ ଫେରିବେ ନଗର ଭ୍ରମଣ ପାଇଁ। ସେଠି ଯେଉଁଠି ଧୂଳିଦଣ୍ଡ କାର୍ଯ୍ୟକ୍ରମ ଚାଲିଥିଲା ସେ ପାଖରେ ଆମର ପଞ୍ଚୁଦଣ୍ଡ ମହାମିଳନ ଯେଉଁଟା ରହିଛି କି ସେଇଟା ବି ହେବ, ତାର ବି ଭିଡ଼ିଓ ନେଇକି ମୁଁ ଆପଣଙ୍କୁ ଦେଖାଇବି। ଦେଖନ୍ତୁ କେମିତି ସୁନ୍ଦର ଦୃଶ୍ୟ। ଏଠି ଦେଖନ୍ତୁ ବାଲୁକା ସ୍ଥାପନ କରାଯାଉଛି, ଯେଉଁଟାକି ମୁଁ ଆପଣଙ୍କୁ ମୋର ପ୍ରଥମ ଭିଡ଼ିଓ ଏକ ବାର ଦିନ ଆହାର ବିଧିବିଧାନ ବିଷୟରେ କହିଥିଲି। ଆଉ ତ ବହୁତ ଡିଟେଲ୍ସ ମୁଁ ଭିଡ଼ିଓ ଦେଇପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ମୋର ଆଗକୁ ଅଛି ଯେଉଁ ଆମର ପଞ୍ଚୁଦଣ୍ଡ ମହାମିଳନ, ମାଆଙ୍କର ପାଞ୍ଚ ମାଆ ଯେଉଁଠି ମିଶିବେ ସେଇ ଭିଡ଼ିଓ ବି କରିବାର ଅଛି। ବହୁତ ଭିଡ଼ିଓ ଅଧିକ ସୁଟ୍ କଲେ ବି ଲମ୍ବା ହୋଇଯିବ, ଆପଣମାନେ ଦେଖିବେ କି ନ ଦେଖିବେ ଭିଡ଼ିଓ, ସେଥିପାଇଁ ମୁଁ ବି ସର୍ଟକଟ୍ରେ ଭିଡ଼ିଓ କରୁଛି। ଦେଖନ୍ତୁ ନଦୀ ତଟର ନଜାରା କେମିତି ଅଛି, ଆମର ଦଣ୍ଡୁଆ ଭାଇମାନେ ଆମ୍ବ ପତ୍ରରେ ଦାନ୍ତ ଘୋଷୁଛନ୍ତି। ଦେଖନ୍ତୁ ଏଇଠି ବି ପଚାରୁଥିଲେ ଦଣ୍ଡୁଆ ଭାଇମାନେ ଆପଣ ଚ୍ୟାନେଲର ନାଁ କ'ଣ, ମୁଁ ବି କହିଲି ଭିଲେଜ୍ ହାଲଚାଲ, ମୋ ଚ୍ୟାନେଲକୁ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ ସେୟାର କରିବେ। ଖାଲି ତ ମୋ ଚ୍ୟାନେଲ ନୁହଁ, ଆପଣମାନଙ୍କ ସହଯୋଗ ରହିଲେ ଚ୍ୟାନେଲ ଲାଇକ୍ ସବସ୍କ୍ରାଇବ୍ ହେବ। ଦେଖନ୍ତୁ ଏଠି ଯେଉଁ ନଦୀରେ କାର୍ଯ୍ୟକ୍ରମ ଚାଲିଥିଲା ପ୍ରାୟ ସମାପ୍ତ ହେବାକୁ ଗଲାଣି, ଆମେ କିଛି ସମୟ ପରେ ବାହାରିବା ନଗର ପରିକ୍ରମାରେ, ଯେଉଁଥିରେ କି ଆମର ମୁଖ୍ୟ ଆକର୍ଷଣ ରହିଛି ପଞ୍ଚୁଦଣ୍ଡ ଯେଉଁ ମହାମିଳନ, ପାଞ୍ଚ ମାଆଙ୍କ ଯେଉଁ ମହାମିଳନ ହେବ ଦାଣ୍ଡରେ ମୁଖ୍ୟ ଆକର୍ଷଣ ଯାହା ରହିଛି। ଆ ଅଳ୍ପ ସମୟ ଭିତରେ ଆମେ ସେ ଜାଗାକୁ ଯିବା। ଏଠୁ ବି ନଦୀର କାର୍ଯ୍ୟକ୍ରମ ପ୍ରାୟ ସରିଗଲାଣି, ବର୍ତ୍ତମାନ ସମସ୍ତ ଦଣ୍ଡୁଆ ମାନେ ଯେଉଁ ପାଞ୍ଚ ପାର୍ଟି ଦଣ୍ଡ ଆସିଛନ୍ତି ସମସ୍ତେ ବାହାରିବେ, ନଦୀ ପାଖରୁ ବାହାରିବେ। ଆମେ ଆଗରେ ଯେଉଁକି ରହିଛି ଆମେ ଯେଉଁଠି ଆମର ଧୂଳିଦଣ୍ଡ କାର୍ଯ୍ୟକ୍ରମ ଚାଲିଥିଲା ସେଠି ପାଞ୍ଚ ମାଆଙ୍କ ମିଳନ ହେବ, ମୁଖ୍ୟ ଆକର୍ଷଣ ଯେଉଁଟା ଆମର ପଞ୍ଚୁଦଣ୍ଡ ମହାମିଳନ। ତାପରେ ମୁଁ ଆର ଆଗକୁ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ତ ନଦୀର କାର୍ଯ୍ୟକ୍ରମ ପ୍ରାୟ ସରିଗଲାଣି। ଦେଖନ୍ତୁ ଆମର ବନ୍ଧ ନଦୀର କାର୍ଯ୍ୟକ୍ରମ ସରିଯାଇଛି, ମାଆ ବି ଏବେ ପ୍ରବେଶ କରିବେ। ଯେଉଁ ଆମର ପାଞ୍ଚ ପାର୍ଟି ଦଣ୍ଡ ଆଜି ଏଠି ଯେଉଁ ମୁଖ୍ୟ ଆକର୍ଷଣ ରହିଛି ଦଣ୍ଡନାଚର ମହାମିଳନ, ଯେଉଁ ସେ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବ, ବ୍ୟାରିଗେଟ୍ ବି କରାହେଇଯାଇଛି। ଲୋକମାନେ ଦେଖନ୍ତୁ ଏଠି କମିଟି ଭାଇମାନେ ପୁରା ସୁରକ୍ଷାର ସହିତ ବ୍ୟାରିଗେଟ୍ ଭିତରେ ଏଠି ଦଣ୍ଡ ମିଳନ କରାଯିବ। ଏଠି ଯେଉଁ ଜାଗାରେ ଯେଉଁ ଦଣ୍ଡ ମିଳନ ହେବ, ପଞ୍ଚୁଦଣ୍ଡ ମହାମିଳନ, ଏଠି ବି ଦେଖନ୍ତୁ ପାଞ୍ଚଟା କୁମ୍ଭ, କଳସ, ପାଣି ଏସବୁ ଯୋଗାଡ଼ିକି ରଖାଯାଇଛି, ପୁରା ବ୍ୟବସ୍ଥା ରହିଛି ଏଠି। ଆଉ ଅଳ୍ପ ସମୟ ଭିତରେ ଆମର ଦଣ୍ଡ ପାର୍ଟି ଯେଉଁମାନେ ଯେଉଁ ନଦୀରୁ ଆସୁଛନ୍ତି ଶୀଘ୍ର ଅଳ୍ପ ସମୟ ଭିତରେ ଏଠି ପ୍ରବେଶ କରିବେ, ତାପରେ ଆରମ୍ଭ ହେବ ମହାମିଳନ। ଦେଖନ୍ତୁ ଅପେକ୍ଷାର ଅନ୍ତ ହୋଇସାରିଛି, ବର୍ତ୍ତମାନ ଆମର ଯେଉଁ ବ୍ୟାରିଗେଡ୍ ହୋଇଛି, ଯେଉଁ ମାଆଙ୍କ ମିଳନ ହେବ ମହାମିଳନ, ପଞ୍ଚଦଣ୍ଡ ପାଞ୍ଚ ମାଆଙ୍କ ମିଳନ ହେବ, ସେ ଭିତରେ ବ୍ୟାରିଗେଡ୍ ଭିତରେ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି। କିଛି ସମୟ ମଧ୍ୟରେ ଆମର ମହାମିଳନ ପଞ୍ଚଦଣ୍ଡର ଯେଉଁଟା ରହିଛି କି ମୁଖ୍ୟ ଆକର୍ଷଣ ରହିଛି, ଆମର ସେ କାର୍ଯ୍ୟକ୍ରମ ବି ଅତି ଶୀଘ୍ର ଆରମ୍ଭ ହୋଇଯିବ। ମୁଁ ଆପଣଙ୍କୁ ଦେଖାଉଛି ପୁରା ଭିଜୁଆଲ, ବହୁତ ଭକ୍ତଗଣ ଅଛନ୍ତି ଏଠି ଅପେକ୍ଷାର ସହିତ ଅଛନ୍ତି। ଏପଟେ ବି ବ୍ୟାରିଗେଡ୍ ହୋଇଛି, ଏଠି ବି ନିୟମ ହୋଇଛି ଯେ ଗୋଟେ ଗୋଟେ ଦଣ୍ଡ ପାର୍ଟିରୁ ଦଶ ଜଣ ହିଁ ଭିତରକୁ ଆସିବେ, ତାପରେ ଯାଇକି ଯେଉଁ ମହାମିଳନ ରହିଛି ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ପୁରା ଭିଜୁଆଲ ଆପଣଙ୍କୁ ଦେଉଛି। ଦେଖନ୍ତୁ ଦୀର୍ଘ ସମୟ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ବର୍ତ୍ତମାନ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ଯେଉଁଟାକି ମିଳନ ହେବାର ଥିଲା ଗୋଟେ ଆମର ବ୍ୟାରିଗେଡ୍ ଭିତରେ, ମିଳନ ପଡ଼ିଆ ଭିତରେ ସମସ୍ତେ ପହଞ୍ଚି ସାରିଛନ୍ତି ଆଉ ଭକ୍ତମାନେ ବି ବହୁତ ଗହଳି ଅଛି, ପୁରା ଜନସମୁଦ୍ର। ଦେଖନ୍ତୁ ଆପଣମାନେ କେତେ ପୁରା ତଳେ ଛାତ ଉପରେ ବହୁତ ଲୋକ ଗହଳି ଅଛନ୍ତି, ଜନସମୁଦ୍ର। ଏଠି ବହୁତ ଅଳ୍ପ ସମୟ ମଧ୍ୟରେ
ଇଏ ବି ସରିଯାଇଛି ମହାଦେବର ମିଳନ। ଦେଖନ୍ତୁ କେତେ ସୁନ୍ଦର ଭାବେ ମିଳନ ଚାଲିଛି ଏଠି। ବେଲଗୁଣ୍ଠା, ପନ୍ଥିଘାରି, ତନରଡ଼ା, ବାଣଦୁମ୍ବ ଓ ବଣପଲ୍ଲୀ ଏ ପାଞ୍ଚ ଗାଁର ଯେଉଁ ଦଣ୍ଡ କାଳି ମା ଅଛନ୍ତି, ଆଜି ଏ ଜାଗାରେ ସେ ଯେଉଁ ଧନୁଯାପଲ୍ଲୀଠାରେ ଯେଉଁ ପଞ୍ଚଦଣ୍ଡ ହୋଇଛି ତାର ଯାହା ବିଶେଷ ଆକର୍ଷଣ ଥିଲା ମହାମିଳନ, ସେଇଟା ସେ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ଢୋଲ ପାଞ୍ଚ ସେମାନେ ମିଳନ ସରିଗଲେଣି, ତାପରେ ମହାଦେବଙ୍କ ମିଳନ ସରିଲେଣି, ବର୍ତ୍ତମାନ ଆସିବେ କାଳିମା ଆସିବେ ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ମନୋରମା ଦୃଶ୍ୟ, ଯାହାକି ଆମର ଆଜିର ପ୍ରୋଗ୍ରାମର ମୁଖ୍ୟ ଆକର୍ଷଣ ଥିଲା ପଞ୍ଚଦଣ୍ଡ ମହାମିଳନ। ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ନାଚୁଛନ୍ତି ମହାପୁରୀ ଭକ୍ତମାନେ, ସେଥିରେ ଅଛନ୍ତି ଯେ ପଞ୍ଚଦଣ୍ଡରେ ଅଂଶଗ୍ରହଣ କରିଛନ୍ତି ବେଲଗୁଣ୍ଠା, ପନ୍ଥିଘାରି, ତନରଡ଼ା, ବାଣଦୁମ୍ବ, ବେଣିପଲ୍ଲୀ। ଦେଖନ୍ତୁ କେତେ ସୁନ୍ଦର ଭାବେ ମିଳନ ଚାଲିଛି। ଦେଖନ୍ତୁ ବହୁତ ସୁନ୍ଦର ଭାବେ ପୁରା ମିଳନ ପାଞ୍ଚ ମାଆଙ୍କ ଆଜି। ଦେଖନ୍ତୁ ଇଏ ହେଉଛି ଚମ୍ପାବର। ମୁଁ ମୋର ପ୍ରଥମ ଭିଡ଼ିଓରେ କହିଥିଲି ଆର ବିଧିବିଧାନ କ'ଣ ରହିଛି, ମାନ କ'ଣ ରହିଛି, ତାକୁ ବି ଦଣ୍ଡ ଭାବରେ ନେଇକି ଆସିଲେଣି ଚମ୍ପାବର। ବର୍ତ୍ତମାନ ଚମ୍ପାବରର ମିଳନ ଚାଲିଛି। ଦେଖନ୍ତୁ ଅତି ସୁନ୍ଦର ଭାବେ ମନରେ ଉତ୍ସାହ ଥାଇ ଆନନ୍ଦ ଥାଇ କିନ୍ତୁ ନାଚି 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 ତା'ର ମିଳନ ଚାଲିଛି, ଚମ୍ପାବର ମିଳନ ଚାଲିଛି। କେମିତି ଦେଖନ୍ତୁ ଭିଡ଼ିଓ କରୁଛି। ଚମ୍ପାବର ବି ମିଳନ ସରିଲା, ତାପରେ ଝୁଣାହାଣ୍ଡିର ବି ମିଳନ ସରିଲେଣି, ଦେଖିବା ଆଗକୁ ଆଉ କ'ଣ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମାପ୍ତ ହୋଇସାରିଛି ମିଳନର, ମୁଁ ବି ବିଦାୟ ନେବି। ତା ପୂର୍ବରୁ ଆପଣମାନେ ଭିଡ଼ିଓ ମୋର ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଚ୍ୟାନେଲ ହେଲା ଭିଲେଜ ହାଲଚାଲ। ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭାଇ ବହୁତ ମେହନତ ହେଉଛି ଭିଡ଼ିଓ କରିବାରେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରୁନାହାନ୍ତି, ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଚ୍ୟାନେଲ ହେଲା ଭିଲେଜ ହାଲଚାଲ। Thank you.
ମାଆଙ୍କର ପରିକ୍ରମା ଚାଲୁଅଛି। କେତେ ସୁନ୍ଦର ଭାବେ ଦେଖନ୍ତୁ ସମସ୍ତେ ଏକ ହେଇକି ପାଞ୍ଚ ମାଆଙ୍କ ମାଆ।